ବିପଦପୂର୍ଣ୍ଣ ଏ ଯାତ୍ରା, ନା ଅଛି ଲେବଲ୍ କ୍ରସିଂ ନା ଅନ୍ୟ କୌଣସି ସତର୍କ ସୂଚନା। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ସବୁଦିନ ବେଧଡ଼କ ଭାବେ ଯାଞ୍ଚ କରୁଛନ୍ତି ଏହି ରେଳ ଧାରଣା ଉପରେ। ରାୟଗଡ଼ା ବିଷମକଟକ ବ୍ଲକର କେରାଣ୍ଡିଗୁଡ଼ାର ଏ ରାସ୍ତା ଉପରେ ଲେବଲ୍ କ୍ରସିଂ ବା ସବୱେ ପାଇଁ ପ୍ରଶାସନକୁ ଦାବି ପରେ ବି କିଛି ସୁଫଳ ମିଳୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିୟମଗିରି ପାହାଡ଼ରେ ଥିବା ପ୍ରାୟ 18 ଆଦିବାସୀ ଗାଁକୁ ଯିବା ପାଇଁ ଏହା ଏକମାତ୍ର ରାସ୍ତା ହୋଇଥିବା ବେଳେ ରେଳବାଇ ପକ୍ଷରୁ ଚଳାଚଳ ଏଠି ନିଷିଦ୍ଧ ଥିବାରୁ ଗମନାଗମନ ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ଲୋକମାନେ ଜ୍ୱର ଏବେ ଆମ୍ବୁଲାନ୍ସ ଆସିପାରିବ ନାହିଁ କି ଆସିପାରିଲେ ଆମେ ନେଇପାରିବୁ ନାହିଁ, ତାହେଲେ ଆମେ କେମିତି କରିବୁ? ଏ ରାସ୍ତାଟା ଯଦି ପୂର୍ବପୁରୁଷଠୁ ଥିବାଟାକୁ ଯଦି ଅବରୋଧ କରିଦେବେ, ଇଏ ଯେଉଁ ନିୟମଗିରି ପାହାଡ଼ରେ ମାନେ 18 ଗାଁ ଲୋକ ଅଛୁ, ସେ ଲୋକ ଯାତାୟତ କେମିତି କରିବେ? କ'ଣ ଲାଗେ ସେ ଗାଡ଼ି ଗୁଡ଼ା ପାଇଁ ଆମ ଯିବା ଆସିବା ପାଇଁ ବେଶୀ ହଇରାଣ ହେଉଛି। ସ୍କୁଲ ପିଲାମାନେ ତ ସେ ଡୋର ପାଇଁ ସାନ ସାନ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁ ନାହିଁ, ରୋଗ ବାତା ହେଲେ ବି ସେମିତି ଏକା ସେ ଟିକି ନେଇ କରି ସେ ଏଠିକି ନେଉଛୁ, ବିଷମକଟ ସେ ହସ୍ପିଟାଲକୁ ନେଉଛୁ। 26 ଯେତେବେଳେ ସେମାନେ ଆସିଥିଲା ଗାଡ଼ି ଆଡ଼କା ହୋଇଗଲା, ତାପରେ ଯେତେବେଳେ ଗାଡ଼ି ବାହାରି ନଥିଲା ଟିକେ ଦୂରକୁ ଯାଇକରି ଲାଲ କାପଡ଼ା ଦେଖିକରି ସେ ଟ୍ରେନ୍କେ ଛିଡ଼ା କରିଲି, ତାପରେ ସେ ସମସ୍ତ ଗାଁର ଲୋକ ସମସ୍ତେ ଯାଇକରି ସେ ଗାଡ଼ି ଟେକିଲା। ରେଳଧାରଣା ଯୋଗୁଁ ଗାଁ ଲୋକେ ପାଇପାରୁନାହାନ୍ତି ଆମ୍ବୁଲାନ୍ସ ସେବା। ସେପଟେ ଗତ ଜାନୁଆରୀ ମାସରେ ରେଳଧାରଣା ଉପରେ ସ୍କର୍ପିଓ ଗାଡ଼ି ଫସିଯିବାରୁ ଲୋକେ ଦିଲ୍ଲୀ ବିଶାଖାପାଟନା ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ସମସ୍ୟା ଯେତିକି ତାଠୁ ବିପଦ ଅଧିକ ଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ସେହି ସ୍ଥାନରେ ସବୁଏ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏଇଟା ରୋଡ୍ ସେଫ୍ଟି କମିଟିରେ ଆମେ ରେଲୱେ ଅଥରିଟିସ୍କୁ ଡାକିଥିଲୁ ଆଣ୍ଡ ଲାଷ୍ଟ ରୋଡ୍ ସେଫ୍ଟି କମିଟିରେ ଆଣ୍ଡ ରେଲୱେ ସେଫ୍ଟି କମିଟିରେ ଆମେ ଏଇଟାର ଉପରେ ପୁଙ୍ଖାପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରିଥିଲୁ ଏବଂ ଏଇଟାକୁ କିପରି ଗୋଟେ ସବୱେ ସେ ଏରିଆରେ ଆମେ କରିବା ଏଇଟାର ଉପରେ ନିହାତି ଆମେ ଧ୍ୟାନ ଦେବାର ଅଛି।